ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ କୌଣସି ପ୍ରକାର ମିନି ବ୍ଲଗ୍ କରୁନି, ଖାଲି ମୋ ମା ପୁଅଙ୍କ ଭିତରେ ମନର କଥା ସବୁ ସେୟାର କରୁଛି ଆଉ ତାର ଛୋଟ ଛୋଟ ଦୁଷ୍ଟାମି ଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି। ପୁଅ ଯେତେବେଳେ ବହୁତ ଛୋଟ ଥିଲା, ଯେତେବେଳେ ମୁଁ ତାକୁ କଳା ଟିପା ଲଗେଇ ଦିଏ, ସେ ଚୁପଚାପ ରହୁଥିଲା, ଶୁଣୁଥିଲା, ଦେଖୁଥିଲା, ଚୁପକିନା ଦେଖେଇ ଦେଉଥିଲା ଟିକେ କଳା ଟିପା। ଯେବେଠୁ ଟିକେ ସେ ବସିଲାଣି, ହାମୁଡ଼ିଲାଣି, ଟିକେ ଜାଣିଲାଣି, ତ ସେ ଜମା ବି କଳା ଲଗେଇବା ପାଇଁ ବହୁତ ଦୁଷ୍ଟାମି କରୁଛି ଆଉ କଳା ଜମା ଲଗେଇ ଦେଉନି। ଆଉ ଜାଣିପାରୁଥିବେ, ଛୋଟ ଛୁଆ କଳା ନ ଲଗେଇଲେ ଦୃଷ୍ଟି ଯେଉଁ ଆମର ଆଗ କାଳରେ ରହିଯାଇଛି, କଳା ନ ଲଗେଇଲେ ଛୁଆକୁ ଦୃଷ୍ଟି ହେଇଯିବ, ତ ସେଇ ପ୍ରଥାଟା ପୁରା କଣ୍ଟିନ୍ୟୁ ହେଇକି ଅଛି। ତ ମୁଁ ତାକୁ ଯେତେ ଜବରଦସ୍ତି ଦେଖନ୍ତୁ ଲଗେଇଦେଲେ ବି ସେ ପୁରା କାନ୍ଦୁଛି। ଲଗେଇ ସାରିଲା ପରେ ସେ ଖୁସି ହେଇଯାଉଛି, କିନ୍ତୁ ଲଗେଇବାକୁ ହିଁ ଦେଉନି। ଏତେ ଦୁଷ୍ଟ, ଏତେ ବଦମାସ କରୁଛି ଯେ ମାନେ ଯେତେବେଳେ ସେ ଚେଉଁଛି ନା, ଘରଟାକୁ ଉଠଉଛି ଆଣି ପକାଉଛି। ଆଉ ଯେତେବେଳେ ଟିକେ ଶୋଇ ପଡ଼ୁଛି, ମୋ ଘରେ ଯେମିତି କେହି ନାହାନ୍ତି କି, କୁଆଡ଼େ ଫାଙ୍କା ହେଇଗଲା କି, ମୋ ଘରେ ଆଉ କିଛି କାମ, ମାନେ ଖୁସି କୁଆଡ଼େ ପଳାଉଛି। କିନ୍ତୁ ସେ ଯେତିକି ସମୟ ମୋ ଘରେ ମାନେ ଚେଉଁଛି, ଖେଳୁଛି, ବୁଲୁଛି, ଘରଟାକୁ ଉଠଉଛି, ପକାଉଛି। ଆଉ ଗୋଟେ ମଜା କଥା ଜାଣିଛନ୍ତି? ମୋ ଘର ସମସ୍ତେ, ମାନେ ବାପା, ବୋଉ, ମୋ ଦିଅର, ମୋ ସ୍ୱାମୀ ଆଉ ମୁଁ, ସମସ୍ତେ ତା ପିଛା ଲାଗିଛୁ। ତାର କେୟାର ନେବାଠୁ ଆରମ୍ଭ କରି ତା ଖାଇବାଠୁ, ତାର କୌଣସି ପ୍ରକାର ଜିନିଷ ସରିଗଲେ ପାଟିରୁ ସରିନଥିବ, ମୋ ଶାଶୁ ଶ୍ୱଶୁର, ମୋ ଦିଅର ପୁରା ଆଣିକି ତା ପାଇଁ ଥୋଇ ଦେଇଥିବେ। ତା ବାବା ବି।